ବର୍ତ୍ତମାନ ଯାହା ସୂଚନା ମିଳୁଛି IPLର 5 ଜଣ ସବୁଠୁ ଅଧିକ ଦାମୀ ଖେଳାଳି। ଦେଖନ୍ତୁ ନମ୍ବର 1ଙ୍କ ନାଁ ଜାଣିଲେ ଚମକି ପଡ଼ିବେ। ତେବେ ସୂଚନା ଅନୁସାରେ IPLକୁ ଯଦି ବ୍ୟବସାୟ ଦୃଷ୍ଟିରୁ ଦେଖାଯାଏ ତେବେ ଏହା ପ୍ରତିବର୍ଷ 3500 କୋଟି ଟଙ୍କାର ରେଭିନ୍ୟୁ ସୃଷ୍ଟି କରେ। IPL ଏତେ ଟଙ୍କା ରୋଜଗାର କରେ ଯେ ବିଶ୍ୱର ସର୍ବୋତ୍ତମ ଖେଳାଳିମାନେ ପ୍ରତିବର୍ଷ ଅପେକ୍ଷା କରି ରହିଥାନ୍ତି, ଯାହାଦ୍ୱାରା ସେମାନେ କମ୍ ସମୟରେ କ୍ରିକେଟ ଖେଳି ବହୁତ ଅଧିକ ଟଙ୍କା ରୋଜଗାର କରିପାରିବେ। IPLରେ ଖେଳାଳିମାନଙ୍କ ଠାରୁ ଆରମ୍ଭ କରି ଦଳମାନଙ୍କ ପର୍ଯ୍ୟନ୍ତ ସବୁକିଛିର ମୂଲ୍ୟ ବହୁତ ଅଧିକ ଥାଏ। ଏଥିରେ ଖେଳାଳିମାନେ ନିଲାମ ମଧ୍ୟ ହୁଅନ୍ତି ଯେ ଯେତେ ଅଧିକ ଭଲ ଖେଳାଳି ତାଙ୍କୁ ସେତେ ଅଧିକ ଟଙ୍କା ମିଳିଥାଏ। ଏହି କାରଣ ଯୋଗୁଁ ଖେଳାଳିମାନେ ଆର୍ଥିକ ସହାୟତା ମଧ୍ୟ ପାଇଥାନ୍ତି, ଯାହାଦ୍ୱାରା ସେମାନେ ନିଜର କ୍ୟାରିୟରକୁ ଆଗକୁ ବଢ଼ାଇବାରେ ସହାୟତା ହୋଇଥାଏ। ଯଦି IPLରେ ଅନେକ ବହୁତ ମହଙ୍ଗା ଖେଳାଳି ଅଛନ୍ତି, ଆଜି ଆମେ IPL 2021ର ସବୁଠାରୁ ମହଙ୍ଗା ଖେଳାଳିମାନଙ୍କ ବିଷୟରେ ଆଲୋଚନା କରିବୁ। ତେବେ ଆସନ୍ତୁ ଜାଣିନେବା ସେମାନଙ୍କ ବିଷୟରେ। ପ୍ରଥମ ଖେଳାଳି ହେଉଛନ୍ତି ରୋହିତ ଶର୍ମା। ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଏବଂ ସେ 5 ଥର ବିଜେତା ମଧ୍ୟ ହୋଇଥିଲେ ଏବଂ ସେ ଏକ ସଫଳ ଖେଳାଳି ଭାବେ ମଧ୍ୟ ପରିଚିତ। ତାଙ୍କୁ ହିଟ୍ ମ୍ୟାନ୍ ମଧ୍ୟ କୁହାଯାଏ। ତାଙ୍କର ଅନେକ ପ୍ରଶଂସକ ମଧ୍ୟ ଅଛନ୍ତି ଏବଂ ସେ ପଞ୍ଚମ ସବୁଠାରୁ ମହଙ୍ଗା ଖେଳାଳି ମଧ୍ୟ। ସେ ପ୍ରତ୍ୟେକ ସିଜନ୍ ପାଇଁ 15 କୋଟି ଟଙ୍କା ନେଇଥାନ୍ତି। ଦ୍ୱିତୀୟ ଖେଳାଳି ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନିକୁ କିଏ ନ ଜାଣେ, ସେ ସବୁଠାରୁ ସଫଳ ଅଧିନାୟକ ରୂପେ ପ୍ରତିଷ୍ଠିତ। ତାଙ୍କର ବହୁତ ଅଧିକ ପ୍ରଶଂସକ ମଧ୍ୟ ଅଛନ୍ତି। ସେ ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଧିନାୟକ ଭାବେ ପରିଚାଳନା କରୁଛନ୍ତି। ତାଙ୍କୁ କୁଲ୍ କ୍ୟାପ୍ଟେନ୍ ମଧ୍ୟ କୁହାଯାଏ। ତାଙ୍କର ଦରମା ମଧ୍ୟ 15 କୋଟି ଟଙ୍କା। ତୃତୀୟରେ ହେଉଛନ୍ତି ପ୍ୟାଟ୍ କମିନ୍ସ। ତାଙ୍କୁ ଦୁନିଆର ସବୁଠାରୁ ଦ୍ରୁତତମ ବୋଲରମାନଙ୍କ ମଧ୍ୟରୁ ଜଣେ। ପ୍ୟାଟ୍ କୋଲକାତା ନାଇଟ୍ ରାଇଡର୍ସ ଦଳରେ ସେ ଅଛନ୍ତି। ତାଙ୍କ ଦରମା ମଧ୍ୟ 15 କୋଟି ଟଙ୍କା ଏବଂ ସେ ତୃତୀୟ ମହଙ୍ଗା ଖେଳାଳି ଭାବେ ପରିଚିତ। ଚତୁର୍ଥ ଖେଳାଳି ହେଉଛନ୍ତି କ୍ରିସ୍ ମରିସ୍। ସେ ରାଜସ୍ଥାନ ରୟାଲ୍ସ ଦଳରେ ଖେଳୁଛନ୍ତି। ଏହା ହେଉଛନ୍ତି ଅଲରାଉଣ୍ଡର। ସେ ନିଜର ପ୍ରତିଭାରେ ସମସ୍ତଙ୍କ ହୃଦୟକୁ ଜିଣିବାରେ ସଫଳ ହୋଇଛନ୍ତି। ତାଙ୍କ ଦରମା ହେଉଛନ୍ତି 16 କୋଟି ଟଙ୍କା ଏବଂ ଦ୍ୱିତୀୟ ମହଙ୍ଗା ଖେଳାଳି ଭାବେ ପରିଚିତ। ପଞ୍ଚମ ଖେଳାଳି ହେଉଛନ୍ତି ବିରାଟ କୋହଲି। କୋହଲି ଆମ ଭାରତ ଦଳର ଅଧିନାୟକ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ଦଳର ମଧ୍ୟ ଅଧିନାୟକ। ସେ ବହୁତ ଉନ୍ନତମାନର ଖେଳାଳି ଏବଂ ସେ ନିଜ ପ୍ରତିଭାରେ ସମସ୍ତଙ୍କ ହୃଦୟରେ ଘର କରିପାରିଛନ୍ତି। ତାଙ୍କର ଦରମା ହେଉଛି 17 କୋଟି ଟଙ୍କା ଏବଂ ଏହା ସହିତ ସେ ସବୁଠାରୁ ମହଙ୍ଗା ଖେଳାଳିମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।